ସମ୍ବଲପୁର ବିଧାନସଭାର ହୀରାକୁଦ ମଣ୍ଡଳରେ ନାରୀ ଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ କାର୍ଯ୍ୟକ୍ରମଟି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଦ୍ୱାରା ଆୟୋଜିତ କରାଯାଇଥିଲା। ହୀରାକୁଦର ଦୁର୍ଗା ମନ୍ଦିର ଛକଠାରୁ ସହସ୍ରାଧିକ ମହିଳାମାନେ ଯୋଗଦାନ କରି ହୀରାକୁଦ ଟାଉନ ହଲ୍ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହାପରେ ହୀରାକୁଦର ଟାଉନ ହଲ୍ଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ମହିଳାମାନଙ୍କ ପାଇଁ କରାଯାଇଥିବା ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ କାର୍ଯ୍ୟକାରୀ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯୋଗୁଁ ଆଜି ସମାଜରେ ମହିଳାମାନେ ଅଗ୍ରଗତି କରୁଛନ୍ତି। ଗ୍ରାମ ପଞ୍ଚାୟତ ଠାରୁ ଲୋକସଭା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଅଧା ଜନସଂଖ୍ୟାର ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ସମଗ୍ର ଦେଶ ଗ୍ରହଣ କରିଛି। ପ୍ରତ୍ୟେକ ରାଜ୍ୟର ଲୋକ ବିଜେପିର ନୀତି ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏଥର ମଧ୍ୟ କେନ୍ଦ୍ରରେ କେବଳ ବିଜେପି ସରକାର ଗଠନ ହେବ। ବିଜେପି ମଧ୍ୟ ସମ୍ବଲପୁର ଲୋକସଭା ଆସନରେ ଜିତିବ। ବ୍ୟୁରୋ ରିପୋର୍ଟ, ମହାନଦୀ ଟିଭି।